ଭଗବାନ ଶ୍ରୀକୃଷ୍ଣ ଏହି ପ୍ରାକ୍ଟିସ୍ ବିଷୟରେ, ଏହି ଅଭ୍ୟାସ ବିଷୟରେ କ'ଣ କହୁଛନ୍ତି। ୟତୋ ୟତୋ ନିଶ୍ଚରତି ମନଶ୍ଚଞ୍ଚଲମସ୍ଥିରಂ ତତ୍ ତତୋ ନିୟମୈତ ଦାତ୍ମାନୈବ ବଶଂ ନୟେତ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟର 26ତମ ଶ୍ଲୋକରେ ଏହା କହୁଛନ୍ତି, ଆପଣ ଯାହା କରିବାକୁ ଚାହୁଁଛନ୍ତି ମନ ସେଥିରେ କେବେ ଲାଗେ ନାହିଁ, କାରଣ ଆପଣ ଯାହା କରିବାକୁ ନ ଚାହାନ୍ତି ଆପଣଙ୍କ ମନ ଆପେ ଆପେ ସିଆଡ଼କୁ ଚାଲି ଯାଇଥାଏ ଏବଂ ଏଇଥିପାଇଁ ତ ମନକୁ ଚଳଚଞ୍ଚଳ କୁହାଯାଏ। ଯଦି ଆପଣ ଷ୍ଟୁଡେଣ୍ଟ କିମ୍ବା ଜୀବନରେ କିଛି ହାସଲ କରିବାକୁ ଚାହାନ୍ତି ଅଥବା ଏ ପର୍ଯ୍ୟନ୍ତ କିଛି ହାସଲ ନ କରିବାର ଦୁଃଖ ରହିଛି, ଏହାକୁ ବୁଝିବା ପରେ ଆପଣ ଏକଗ୍ରଚିତ ହୋଇ କୌଣସି କାମକୁ ସଠିକ୍ ରୂପେ କରିପାରିବେ। ମନ ଏତେ ଚଳଚଞ୍ଚଳ ହୋଇଥାଏ କି ଏହାକୁ ଆମେ ରୋକିବା ଦ୍ୱାରା ମଧ୍ୟ ଏହା ରହିନଥାଏ, କିନ୍ତୁ ନିରନ୍ତର ଅଭ୍ୟାସ ଦ୍ୱାରା ଏହି ମନକୁ ମଧ୍ୟ ସ୍ଥିର କରାଯାଇପାରିବ। ଦୁନିଆର ଅଲଗା ଅଲଗା କଥା ଏହି ମନକୁ ବ୍ୟଗ୍ର କରିଦେଇଥାଏ, ଅସ୍ଥିର କରିଦେଇଥାଏ। ସେଥିପାଇଁ ଆପଣ ଏହି ଦୁଇଟି ନିୟମକୁ ସୁଚାରୁ ରୂପରେ ପାଳନ କରନ୍ତୁ। ପ୍ରଥମଟି, ଦୃଢ଼ ସଂକଳ୍ପ ରଖନ୍ତୁ। ଦ୍ୱିତୀୟଟି, ସଂକଳ୍ପକୁ ନ ଭାଙ୍ଗିବାର ମନ ଭିତରେ ଦୃଢ଼ତା ରଖନ୍ତୁ। ମନ ଯଦି